ତ ବାଇପାସ୍ ରୋଡ଼ରେ ଦେଖନ୍ତୁ ଭାଇମାନେ, ଏକ ଟ୍ରକ୍ଟି କିପରି ବ୍ରିଜ୍କୁ ଧକ୍କା ଦେବା କାରଣରୁ ଟ୍ରକ୍ଟି ତଳକୁ ଗଳି ପଡ଼ିଛି, କିନ୍ତୁ ଟ୍ରକ୍ର ଚେଚିସଟି ରହିଯାଇଛି ଉପରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଟିକେ ଦେଖାଇବାକୁ ଚାହୁଁଛି ଜୁମ୍ କରିକି। ଦେଖନ୍ତୁ, ଟ୍ରକ୍ର ଚେଚିସଟି ସମ୍ପୂର୍ଣ୍ଣ ରୂପେ ରୋଡ଼ ଉପରେ ଅଛି। ଆଉ ଦୁର୍ଘଟଣାର କାରଣ ତ କିଛି ଜଣାପଡ଼ୁନାହିଁ। କୌଣସି କାରଣରୁ ବି ହେଇଥାଇପାରେ, ଡ୍ରାଇଭରକୁ ନିଦ ଲାଗିଥାଇପାରେ ବା କୌଣସି ଗାଡ଼ି ସାଇଡ଼୍ ମାରିଥାଇପାରେ। ଯେହେତୁ ଡ୍ରାଇଭର ଜଣକ ଲେଫ୍ଟ ସାଇଡ଼୍ ବଞ୍ଚିବା ପାଇଁ କାଟି ଦେଇଛନ୍ତି, ଯାହା ସହିତ ବ୍ରିଜ୍ ସହିତ ଆସିକି ଗାଡ଼ିଟି ଧକ୍କା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଖତରନାକ ଦୁର୍ଘଟଣା ଘଟିଛି। ଆଉ କମ୍ପାନୀମାନେ ବି ଏମିତିଆ ଗାଡ଼ି ବନାଉଛନ୍ତି ଯେ ଟ୍ରକ୍ ଚେଚିସ୍ ଓ ବଡ଼ି ପୁରା ଅଲଗା ହେଇଯାଉଛି। ବହୁତ ଦୁଃଖର ବିଷୟ ଭାଇମାନେ। ଗାଡ଼ିର ସ୍ପିଡ଼ ବି ପାଖାପାଖି 60ରୁ 70 ଥାଇପାରେ, ଯାହା ମୋର ଅନୁମାନ। ତ ଏତେ ସ୍ପିଡ଼ରେ ଗାଡ଼ିଟି ଧକ୍କା ହେଇଥାଏ। ଦେଖନ୍ତୁ, ଚେଚିସଟି ସମ୍ପୂର୍ଣ୍ଣ ଅଛି ରୋଡ଼ ଉପରେ ଆଉ ବଡ଼ିଟି ସମ୍ପୂର୍ଣ୍ଣ ପଳେଇ ଯାଇଛି। ଆଉ ଗାଡ଼ି ନମ୍ବର ତ ଜଣାପଡ଼ୁଛି ଭାଇମାନେ, ଏ ପି, ମାନେ ଆନ୍ଧ୍ରପ୍ରଦେଶ ଗାଡ଼ି। ଆଉ ଗାଡ଼ିରେ ବର୍ତ୍ତମାନ କୋଇଲା ଲୋଡ଼ ଅଛି।